ନମସ୍କାର, ଜୟ ଜଗନ୍ନାଥ। ସିନ୍ଦୁରର ଅଧିକାର ସିରିଏଲରେ ଆପଣ ଗୋଟେ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ଦାସ ପରିବାର ଅର୍ଥାତ୍ ରଞ୍ଜନଙ୍କ ଘରେ ଗଣେଶ ପୂଜା ଆରମ୍ଭ ହେଉଥିବା ବେଳେ ଇତିଙ୍କୁ ଦାମିନୀ କହିବେ, ପୂଜା ଆରମ୍ଭ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ଠାକୁରଙ୍କ ପାଖକୁ ପ୍ରସାଦ ଆସିନି। ଇତିଶ୍ରୀ, ସବୁ କଥା ମତେ କ'ଣ ତତେ କହିବା ପାଇଁ ପଡ଼ିବ? ଏପର୍ଯ୍ୟନ୍ତ ଭୋଗ କ'ଣ ପାଇଁ ଆସିନି? ତାପରେ ଦାମିନୀଙ୍କୁ ଲାଲି କହିବେ, ପୂଜା ଆରମ୍ଭ ହେବାକୁ ଯାଉଛି, ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତାପରେ ଲାଲି ଇତିଙ୍କୁ କହିବେ, ଏ ମା ଇତିଶ୍ରୀ, ଯା ମା ଭୋଗ ନେଇକି ଆ। ତାପରେ ଇତି କହିବେ, ଆଜ୍ଞା ପିଇସି ମା, ଏବେ ନେଇକି ଆସୁଛି। ତାପରେ ଇତି ଯାଇକି ପ୍ରସାଦ ଲଡ଼ୁକୁ ନେଇକି ଆସିବେ। ତାପରେ ଉର୍ବି ସେ ଲଡ଼ୁକୁ ଦେଖି ଭାବିବ କି ସେ କେମିତି ସେ ଲଡ଼ୁରେ ବିଷ ମିଶେଇଥିଲା, ଆଉ ମନେ ମନେ ବହୁତ ଖୁସି ମଧ୍ୟ ହେବ। ତାପରେ ଇତି ଲଡ଼ୁ ଆଣିକି ନନାଙ୍କୁ କହିବେ, ନନା, ପୂଜା ପାଇଁ ଲଡ଼ୁ। ତାପରେ ନନା ସେ ଲଡ଼ୁକୁ ଦେଖିକି କହିବେ, ଆରେ ବା, ପ୍ରସାଦ ବହୁତ ବଢ଼ିଆ ଆଉ ସଜ ଦିଶୁଛି। ତାପରେ ରଞ୍ଜନ କହିବେ, ନନା, ଇତିଶ୍ରୀ ବୋହୁମା ନିଜ ହାତରେ ଏ ପ୍ରସାଦ ଲଡ଼ୁ ତିଆରି କରିଛନ୍ତି। ତାପରେ ନନା କହିବେ, ଏ ତ ଭାରି ବଢ଼ିଆ କଥା, ଭାରି ଭଲ ଆଉ ଗୁଣୀ ବୋହୂ ପାଇଛନ୍ତି ରଞ୍ଜନ ବାବୁ। ଘର ତିଆରି ପ୍ରସାଦ ଠାକୁରଙ୍କୁ ଭୋଗ କଲେ ବହୁତ ଭଲ ଫଳ ମିଳେ। ନନା ଏତିକି କହିବା ପରେ ସମସ୍ତେ ଖୁସି ହୋଇଯିବେ, କିନ୍ତୁ ଦାମିନୀ ଆଉ ଉର୍ବି ମନେ ମନେ ରାଗୁଥିବେ। କ'ଣ ଏ ଲଡ଼ୁ ପାଇଁ ଇତିଶ୍ରୀ ଅପମାନିତ ହେବେ? ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।